ଦେଖନ୍ତୁ ଏଇଟା ହଉଛି ଆମ କାଲିର ଯୋଉ କେତିକି ଟଙ୍କାର କେତେ ଟଙ୍କାର ଖାଇଲୁ କଣ ଟା ଆସିଲା ତା ଭିତରେ ରହିଯାଇଛି ଆମ ଶ୍ୱଶୁର ଏମିତି ସବୁ ହଁ ସେ ଡବା ଗୁଡା କାମରେ ଆସିଲା ଫ୍ୟାମିଲି ବ୍ଲଗ ଦାଦା ଦେଖି ହାତ ଟେକି ସେଲେ ରାଗିକିରି ବେସିନ ସଫା କରୁଛନ୍ତି ଅସନା କାହିଁକି ନା ବେସିନକୁ ଅସନା ଏଇମାନେ କରୁଛନ୍ତି କାହିଁକି ନିଜେ ହିଁ ଧୋଇ ହୁଅନ୍ତି ଏଠି ଆମେ ମାନେ ଏଠି ଧୋଇ ହଉନୁ ବେସିନ ବର୍ଷାର ଫ୍ରେଣ୍ଡ ମାନେ ଜାମ୍ କରିଦେଇ ଯାଇଥିଲେ ପୁରା ସେ ପୁରା ଜାମ୍ ହେଇକିରି ପାଣି ପୁରା ତା ଦେହରେ ରହି ଅଛି ଅସନା ଲାଗୁ ଦେଖିଲା ବେଳକୁ ସାରଙ୍କୁ କିନ୍ତୁ ବହୁତ ରିକ୍ୱେଷ୍ଟ ପରେ ସାର କରିଛନ୍ତି ସାର କେବେ ଏତେ ଆରାମସେ କରିବେନି ବହୁତ କୁହା ହେଇଛି ରିକ୍ୱେଷ୍ଟ ହେଇଛି ଗାଳି ହେଇଛି ଯେ ସଫା କରିଦିଅ ସଫା କରିଦିଅ ଆଉ ମୋ ଭାଇ ସେଠି ରୋମାଣ୍ଟିକ ଗୀତ ଶୁଣୁଛି ବୋଲି ଇଏ ପୁରା ଜଳୁଛନ୍ତି କହୁଛନ୍ତି ତୋ ଭାଇର ଆଜି କ'ଣ ହେଇଛି ସେଠି ରୋମାଣ୍ଟିକ ଗୀତ ଶୁଣୁଛି ସମସ୍ତଙ୍କ ଫେଭରେଟ୍ କ'ଣ ଆମ ସମସ୍ତଙ୍କ କ'ଣ ସାରା ଓଡ଼ିଶାର ଲାଳ ଗଡ଼ିବ ସାରା ଓଡ଼ିଶାର ଲାଳ ଗଡ଼ିବ ଏଥିରେ ହଁ ସେଟା ସାରା ଓଡ଼ିଶାର ନୁହଁ ଲେଡ଼ି ମାନେ ଭଲ ପାଇବେ ପୁଅ ପିଲାମାନେ କହିବେ ନାଇଁ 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 କିନ୍ତୁ ୟାକୁ ତ ପୁଅ ଲେଡ଼ି ଝିଅ ବୁଢ଼ା ବଚ୍ଚା ସମସ୍ତେ ଖାଇବେ ଫ୍ରେଣ୍ଡସ୍ ଜାଣିପାରୁଛନ୍ତି ନା ଇଏ କ'ଣ କହିବୁନୁ ଆମେ ଏବେ ଏଇଟା ଏଇଟା ବାପା ଆସିଛନ୍ତି ଆଣିକି ଆସିଛନ୍ତି ବାପା ଆସିଲେ ଆମର ଛଅ ତିଅଣ ନଅ ଭଜା ହୁଏ ଦେଖନ୍ତୁ ସବୁ ସୁନ୍ଦର ସେ ଜ୍ୱାଇଁ ବାବୁ ସବୁ ପରିବା କଟାକଟି କରିଦେଇଛନ୍ତି ପରିବା ଯୋଉ ଆଳୁ ପଡ଼ୁନି ଡାଲମା ଏଟା ହବ ଗୋଲ ଗୋଲ କଲରା ଭଜା ହବ ହଁ ବାପା ଆସିଲେ ଛଅ ଦିଅଣ ନଅ ଭଜାଟା କରିବାକୁ ଇଚ୍ଛା ହୁଏ ବାପାଙ୍କ ସାଥିରେ ବାପା ଏତେ ଖାଆନ୍ତିନି କିନ୍ତୁ କାହିଁକି ଗୋଟେ ମନ ହୁଏ ବାପାଙ୍କୁ ଦେଖିଲେ ସବୁ ରାନ୍ଧିବାକୁ ଖାଲି ସାରୁ ଗୋଟେ ପଡ଼ିଛି ଆଳୁ ପକେଇନୁ ସବୁ ମିକ୍ସ ପରିବା ଡାଲମା ଆଉ ଇଏ ଓଉର ଟିକେ ରାଇ ହବ କଲରା ଭଜା ହବ ଗୋଲ ଗୋଲ ତଥାପି ଇଏ ହେଇଯାଇଛି ଦହି ଚହ୍ଲାଟା ହେଇଯାଇଛି ବାପାଙ୍କ ପାଇଁ ସ୍ପେଶାଲି ବର୍ଷା ବନେଇଦେଇଛି ଆଉ ସେଥିରେ ପଖାଳ ଭାତ ଅଛି ଏମିତି ସବୁ ଆଉ ଖାସ୍ ଆଇଟମ୍ ହେଉଛି ଏଇଟା ଲୁଣି ଶୁଖୁଆର ରାଇ ହବ ଲୁଣି ଶୁଖୁଆର ରାଇ ଆଜି ବହୁତ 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 ବର୍ଷ ମିନ୍ସ ମାନେ ବର୍ଷେ ହେଇଗଲାଣି ଶୁଖୁଆ ଆସିନଥିଲା ଗାଁରୁ ଶୁଖୁଆ ଫାଇନାଲି ଆସିଲା ମୁଁ ଜିନୁ ଭିଲେଜ୍ ବ୍ଲଗ୍ ଦେଖି ଦେଖିକିରି ଇଚ୍ଛା କରୁଥିଲି ଶୁଖୁଆ ମୋ ପାଇଁ ଶୁଖୁଆ ଆସିଲା ସମସ୍ତେ ବି ଖାଇବେ ବହୁତ ଦିନ ହେଲାଣି ଖାଇନାହାନ୍ତି ହଁ ଆମର କ'ଣ ହେଇଛି ନା ଲାଇଟର ବର୍ଷା ମାଙ୍କେଡ଼ି ପକେଇକି ଭାଙ୍ଗି ଦେଇଛି ସେ ପୁରା ତା'ର ଗଣ୍ଡି ମୁଣ୍ଡ ସବୁ ଅଲଗା ହେଇଯାଇଛି ଲାଇଟର ତ ଆମର ଏବେ ମାଚିସ୍ ଲାଇଟର କିଣିବେ ବୋଲି ଏ ଦେହ ବା ଚକରେ କିଛି କିଣାକିଣି ହେଇପାରୁନି ତ ଫଟାଫଟ ଚାଲୁଛି ମୁଁ ରୋଷେଇବାସ ଷ୍ଟାର୍ଟ କରିଦିଏ ଆଉ ଏମାନେ ଦାଦା ଝିଅ ଘର କ୍ଲିନିଂ କରୁଛନ୍ତି ଆଉ ମୁଁ ରହିଲି ଏଇଠି ସମସ୍ତେ କହୁଛନ୍ତି ଯଦି ତମେ ସାମ୍ନାକୁ ଆସୁନ କାହିଁକି ଆମ ଦେହ ଟିକେ ଭଲ ଲାଗୁନି ବୋଲି ମୁଁ ସାମ୍ନାକୁ ଆସିପାରୁନି କେତେବେଳେ କ'ଣ ସେତେବେଳେ ଭଲ ଲାଗିବ ସେତେବେଳେ ନିଶ୍ଚୟ ଆସିବି ମଣିଷ ଦେହ ମଣିଷ ମନ ଆଉ କ'ଣ କରିବା ତା'ର କିଛି ଗ୍ୟାରେଣ୍ଟି ନାହିଁ ଆଉ ତ ଧଇଁ ଆସ୍ତମା ବି ବାହାରି ପଡ଼ିଛି ସେଇଟା ବି ମାନେ ଧଇଁ ଧଇଁ ଖାଲି ଲାଗୁଛି ହାତରେ ହ୍ୟାଣ୍ଡୱାଶ ଭଲସେ ମାରିବ ସେ ବେସିନ ବେସିନ ସଫା କଲେ ମୋତେ ଭାରି ଅସନା ମାଡ଼େ ପୁଅ ପିଲା ଗୁଡ଼ା ବି ଭାରି ଅସନା କହିବେ ଆପଣମାନେ ଆପଣମାନଙ୍କ ଲାଇଫ୍ରେ ଯେଉଁ ପୁଅ ପିଲାମାନେ ଥିବେ କହିବ ଅସନା ନା ନାହିଁ ପୁଅ ପିଲା ଗୁଡ଼ା ଭାରି ଅସନା ମୁଁ ଗୋଟେ କହିବିନି ରାଗନ୍ତି ମୋ ଉପରେ ତୁ ଗୋଟେ ସୁତୁରୀଟ ହଁ ଜାଣିନାହାନ୍ତି କି ହେଇଯାଏ ସବୁବେଳେ ଆଛୁ ଆଛୁ ହେଉଛୁ ଆରେ ଆଛୁ ତ ମୋର ବିମାରୀ ସେଇଟା କ'ଣ ମୋର ଅସନା ପାଠ ମାନେ ସବୁବେଳେ ନାକୁରୁ ସିଙ୍ଗିନି ବୁଳିବି ମୋତେ କହିବେ ସବୁବେଳେ ନାକୁରୁ ତୋର ଗଳୁଥିବ ବର୍ଷା ସାରା ତୁ ଏଇଟା ସୁତୁରୀଟା ଚାଲନ୍ତୁ ଫ୍ରେଣ୍ଡସ୍ ବହୁତ ଲେଟ୍ ହେଇଗଲେ ବହୁତ ଲେଟ୍ କ'ଣ ବ୍ରେକଫାଷ୍ଟ ତ ଏମିତି ଏମାନେ ଦବେଇକି ଖାଉଛନ୍ତି ସକାଳେ ଆଉ ଲେଟ୍ରେ ଲଞ୍ଚ ଆଉ କ'ଣ କରେ ସକାଳେ ପୁରୀ ମୁଁ କହିଦେଉଛି ଲିଷ୍ଟ ସକାଳେ ପୁରୀ ଆଉ ଉପମା ବରା ରୁଟି ତା ସହିତ ମଖାନା ସବୁ ଆଡ଼ୁ ସାଡ଼ୁ ମିଶେଇ ମାସି ଫଳମୂଳ ସବୁ ମିଶେଇ ମାସି ଖାଇଛନ୍ତି ଆଉ ଲଞ୍ଚ କ'ଣ ଖାଇବେ ଦେଇ ଘରେ ପୁରୀ ବନେଇଥିଲା ମୋତେ ଆଜି ଉପମା ଆସ୍ଥା ହେଲା ମୋର କହନ୍ତି ଆସ୍ଥା ଉପମା ଇଚ୍ଛା ହେଲା ଖାଇବାକୁ ବାହାରୁ ଇଏ ଯାଇକିରି ଉପମା ଟିକେ ଆଣିଲେ ଝିଅ ପାଇଁ ମୋ ପାଇଁ ଝିଅ ପୁଣି ମନା କଲା ତ ବର୍ଷାର ମୋର ଉପମା ଖାଇଲୁ ଝିଅ ପୁରୀ ବରା ମାତ୍ର ଦୁଇଟା ଆଣିଥିଲେ ତ ଏମିତି ରୁଟି ପୁରୀ ବାପା ଏରା ସମସ୍ତେ ମିଶି ମିଶି ଖାଇଲୁ ଏମିତି ଲୁଣି ଶୁଖା ରାଇ ହବ ଡାଲମା ହବ କଲରା ଭଜା ହବ ଓ ରାଇ ହବ ଫଟାଫଟ ଏବେ ତିନିଟା ପ୍ରେସର୍ ବସେଇ ଦେଇଛି
ଆଉ ଗୋଟେ କଡ଼େଇ ବସିଲେ ଆଉ ଗୋଟେ ଛୋଟ କଡ଼େଇ ବାହାର କରିବି ଫଟାଫଟ ଏବେ ଫଟାଫଟ ଅଧଘଣ୍ଟା ଭିତରେ ରୋଷେଇ ଖତମ କରିବାର ଅଛି। ତାପରେ ଇଏ ବଉଁଶ ଲୋକଙ୍କୁ ବାଢ଼ି ବୁଢ଼ି ଖାଇବାକୁ ଦେ, ସେ ବି ଗୋଟେ ମୁଁ ବି ଚାଲିପାରୁନି, ଦହି ବି ହେଇଯାଉଛି। ଚାଲନ୍ତୁ ରୋଷେଇ କରିଦିଏ। ଏପଟରେ ମୁଁ ଡାଲମା ବସେଇଦେଲି, ପ୍ରେସର ହେଉଛି ହେଇକି ହେଉଛି, ଶୁଭୁଥିବ ଆପଣମାନଙ୍କୁ ନାହିଁ। ତ ଏପଟେ କଲରା ଭାଜି ବି ତେଲ ଦେଇଦେଲି ସକାଳେ, ଏଥିରେ ପୁରୀ ଛଣା ହେଲା। କଡ଼େଇ ଦେଖିପାରୁଥିବେ ଭଲସେ କ୍ଲିନ୍ ନାହିଁ, ଆପଣମାନେ ସମସ୍ତେ କହନ୍ତି ଚିନୁ ତୁମ କଡ଼େଇ ବହୁତ କ୍ଲିନ୍ ଲାଗେ। ତ ମୋତେ ଏଇଟା ବହୁତ ବହୁତ ଖୁସି ଲାଗେ, କାହିଁକିନା ଆମେ ହିଁ ସେଇଟା ଭଲ ପାଉ। ଆମର କଡ଼େଇ ବାସନ ପଟା କ୍ଲିନ୍ ଥିଲେ ଆମକୁ ବହୁତ ବଢ଼ିଆ ଲାଗେ। ଏଇଠି ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଯାଇଛି, ତ କିନ୍ତୁ ବାସନ କ୍ଲିନ୍ ମୋ ବୋଉର ହ୍ୟାବିଟ୍। ସିଆଡ଼ୁ ମୋ ଆଈକି ଦେଖିଥିବେ ଜିନ୍ଦେଇ ବ୍ଲଗ୍ରେ, ଏମାନଙ୍କର ସମସ୍ତଙ୍କର ହ୍ୟାବିଟ୍, ତ ଆମମାନଙ୍କର ବି ସେମ୍ ହ୍ୟାବିଟ୍, ବାସନ ଅସନା ହେଲେ ଆମକୁ ଭଲ ଲାଗେନି। ତ ଏପଟେ କଲରା ଭାଜିବି, ଡାଲମା ବସେଇଦେଲି। ପତିଦେବ ଥିଲେ କିଛି ଚିନ୍ତା ନାହିଁ, ଯେତେ ଦେହ ଖରାପ ହେଲେ ଯଦି ପତିଦେବ ଘରେ ଅଛନ୍ତି ତାହେଲେ କିଛି ଚିନ୍ତା ନାହିଁ, ସବୁ ପରିବା କାଟିକୁଟି ସାଇଜ୍ କରିଦେଇଛନ୍ତି। ଏମିତି ଦେହ ଖରାପ ହେଲେ ବର୍ଷା ବି କରିଦିଏ, କିନ୍ତୁ ଇଏ ଥିଲେ ଗୋଟେ ଅଲଗା ପ୍ରକାରର ଚାଳୁ ଅଧିକାର କହିଦେବି। କାଟିଦିଅ, ସେ ତ ଛାଁ କରିଦେବେ, ଆଉ ଦେହ ଭଲ ନାହିଁ, କିନ୍ତୁ ରେଷ୍ଟ ନାହିଁ, ମୁଁ କାଟିଦେଉଛି। ତ ଲାଷ୍ଟରେ କରିବି ଆମ ଓଡ଼ିଶାର ସମସ୍ତଙ୍କର ଲାଳ ଗଡ଼ୁଥିବା ଆଇଟମ୍, ଆଇଁଷଟା ନା ପଛରେ କରିଦେବି, ଆଉ ଏବେ ସବୁ ସାଧା କରିଦେବି। ଆମ କଲରା ଭାଜିଦେବି। ଦେବ କାମ ସରିଗଲା, ସବୁ ସରିଲା, ସବୁ କାମ ଆଉ ଗୋଟେ କ'ଣ ଭଜା ବି ସକାଳ ହେଇଥିଲା ଦେଇ କହୁଥିଲା, ହଁ କାଲିର ଭଜା ଖାଇବା ମାନେ ଭରପୁର ଠିକ୍ରେ ଅଛି। କହୁଥିଲେ ଯେ କଲରାରେ ଗୋଟା ମସଲା ଦିଆ ଭାଜିବା, ମସଲା ଦେଇକିରି ମୋତେ କାହିଁକି ଆଉ ଏବେ ଇଚ୍ଛା ହେଉନି, ଗୋଟେ କ'ଣ ଟେଷ୍ଟ ସବୁ ମାନେ ଚେଞ୍ଜ ହେଇଯାଇଛି, ତ ମୋତେ ଇଚ୍ଛା ହେଲାନି। ମୁଁ କହିଲି ନାଇଁ ତାକୁ ପ୍ଲେନ୍ ଭାଜିବା, ପିଆଜ ଦେଇକିରି ସୋରିଷ ଫୁଟଣ ଦେଇକିରି ଖାଲି ଭାଜିଦେବା ଗୋଲ ଗୋଲ। ୟାଙ୍କର ଇଚ୍ଛା ଥିଲା ଆକୁ ଗୋଟା ଗୋଟା ମସଲା ଦେବା, ବାପା ଆଣିଛନ୍ତି ବଡ଼ ବଡ଼ କଲରା, ଇଏ ୟାଙ୍କୁ ଦେଖିକି ଖୁସି ଲାଗିଲା, କହିଲେ ଚାଲିଲାକୁ ଗୋଟା ଭାଜିବା। ମୁଁ କହିଲି ନା ଗୋଟା ଭଜା ଯଦି ହେବନି, ସହଜେ ବାଟଣ ଓରାଇ କରିବି, ଆଉ ଶୁଖୁଆରେ ଦିଆହେବ। ଆଜିର ମେନ୍ ଚାର ହେଉଛି ଶୁଖୁଆ ରାଇ, କାଲିର ମେନ୍ ଚାର ଥିଲା ଛତୁ ପିଠଉ ଭଜା। ତ ଆପଣମାନଙ୍କର ଆଜିର ମେନ୍ ଚାର ମୁଁ ରୋଷେଇରେ କ'ଣଟା କହିବେ, ଆମର ଆଜି ହେଉଛି ଶୁଖୁଆ ରାଇ ମେନ୍, ତାକୁ ଟିକେ ମୋଟା ମୋଟା କଲରା ତାକୁ ଟିକେ ଘୋଡ଼େଇଦେବା। ଏଠି ମୋ ପାଇଁ ବସା ବେସର ବନେଇ ଦେଇଛି, ଡାଲମାଟା ସିଟି ଦେଇଦେଉ, ଅଦେ ପିଠା ଆସିକିରି ପୁଣି ଗୋଟେ କଳ ସଫା କଲେଣି। ଏ ଯେଉଁ ଆକ୍ୱାଗାର୍ଡ଼ର ଏଇଟା ଲାଗେ ନା କି ଆକ୍ୱାଗାର୍ଡ଼ରେ, ସେଇଟାକୁ ଇଏ ସଫା କରୁଛନ୍ତି। ଏଇ ଘରେ ବହୁତ ଡଷ୍ଟ ହେଉଛି ଆଉ ବହୁତ ମାଟି ହେଉଛି, ସହଜେ ଆମର ଘରେ ଘର କ୍ଲିନ୍ କରିବାକୁ ଏବେ ବିଲକୁଲ ସମୟ ନାହିଁ। ହଁ କି ଚିକ୍କଣ କରିଦେଲେ ମୋ ପତିଦେବ, ପୁରା ଚିକ୍କଣ କରିଦେଲେ। ଏଇଟା ହେଉଛି ମାନେ ତା'ର ଦାଗ ହେଇଯାଇଛି, ପାଣି ଦାଗଟା ସେଇଟା ସେମିତି ଦେଖାହେଉଛି, କିନ୍ତୁ ଦେଖନ୍ତୁ ବଢ଼ିଆ ସେ ସଫା କରିଦେଲେ। ସାର୍ଙ୍କୁ ଆଜି ଗୋଟେ ଏକ୍ସଟ୍ରା ଶୁଖୁଆ ମିଳିବ ଆଉ, ସାର୍ ଆଜି ମାଛ ଖାଇବେ କହିଲେ, ଯେମିତି ବାପା ଶୁଖୁଆ ଆଣିକି ପହଞ୍ଚିଲେ କହିଲେ ମାଛ ଫାଛ ଆଣିଆନି, ଆଉ ଗୁଡ଼ାଏ ଦିନ ହେଲାଣି ପାଟରେ ଶୁଖୁଆ ବାଜିନି। ଇଏ ଆମ ପାରାଦ୍ୱୀପ ଲୁଣି ଶୁଖୁଆ, ଆମେ ଛୁଆବେଳୁ ଏ ଶୁଖୁଆ ସହିତ ଆମେ ଜଡ଼ିତ। ଏଇ ଶୁଖୁଆ ଟିକେ ହେଲେ, ଡାଲମା ଶୁଖୁଆରେ ହେଲେ ଆମର ଏ ପାଣିଗୁଡ଼ା ବୁହାଇ ଦେଲନି, ସେ ଭାଇ ଗୋଟେ ଡିସ୍କୋ ଟାଇପ୍ର ବେଶୀ ନେଇ ଘରେ ଓନର୍ ଲଗେଇଛନ୍ତି, ମାନେ ଏଇ ଜାଗା ଗୁଡ଼ା ଗାତୁଆ ହେଇକିରି ଏଠି ସବୁ ମଇଳା ପାଣି ଯାହା ରହୁଛି ସେଇଟା ବି ଭଲ ବି ପରିଷ୍କାର ବି ରହିବ, ମାଛି ପୋକ ହଁ ଦେଖନ୍ତୁ ଏମିତିଆ ବି ସିନେ ଗାତୁଆ ଡିଜାଇନ୍ କରିଛନ୍ତି, ଏଠି ସବୁ ପାଣି ରହୁଛି ଦାଗ ହେଉଛି ସେଥିରେ। ହଁ ସାର ଭଲ କ୍ଲିନ୍ ହେଇଛି, କ'ଣ ଗୋଟେ ଶୁଖୁଆ ନବ ଏକ୍ସଟ୍ରା, ଆଉ କ'ଣ ନବ କହୁନା, ହଉ ଦେଖନ୍ତୁ ମଖାନ ଭଜା ହେଲା ସକାଳେ, ସକାଳେ ମାନେ କ'ଣ 11 ବେଳେ ତ ବଳିଲା। ଦେଖନ୍ତୁ ଯାତ୍ରା, ଏପଟରେ ମାମୁଁ ବସିଛି, ସେପଟେ ବର୍ଷା ବର୍ଷା ତାକୁ ଉଠେଇ ଆସିଲୁ, ବେଶୀ ଶୋଇବ ରାତିରେ ଶୋଇବନି, ବର୍ଷା ଯିବ କୁହୁକୁ ଉଠେଇବ।
ବାପା ଗାଁରୁ ଆସିକି ବ୍ରେକଫାଷ୍ଟ କରିକି ହାଲିଆ ଶୋଇପଡ଼ୁଛନ୍ତି। ତାଙ୍କର ଦୁଇଟା ଟେଷ୍ଟ ହେଇଯାଇଛି, ବ୍ଲଡ଼ ଆଫ୍ଟର ଫୁଡ୍ ବିଫୋର୍ ଫୁଡ୍ ସବୁ ଟେଷ୍ଟ ହେଇଯାଇଛି। ସନ୍ଧ୍ୟାବେଳେ ରିପୋର୍ଟ ଆସିବ, ଆସିଲା ପରେ ପରେ ଡକ୍ଟର ଦେଖେଇବେ। ଆଜି ମୋ ପତିଦେବଙ୍କର ସବୁ କ୍ଲିନିଂ ଛୁଞ୍ଚି ସବୁ କ୍ଲିନିଂ କରିବାର ଇଚ୍ଛା, ସେଥିପାଇଁକା ମୋ ପତିଦେବ ସବୁ କ୍ଲିନିଂ କରୁଛନ୍ତି। ସପ୍ତାହେ ହେଲାଣି ଘରେ ଦେହପା ଭଲ ନାହିଁ, ଘର ଦ୍ୱାର ସବୁ ପୁରା ଛିଞ୍ଛକର ଅସନା ମସନା ହେଇ ପଡ଼ିଛି। ଏଇ ଶୁଣିଲ ସେଇଠି ପୁରୁଣା ଚପଲ ଫୋପାଡ଼ି ଦେଲ, ସମସ୍ତଙ୍କର ବାଛିକି ଜରି ବାନ୍ଧିଦେଲ। ହଁ ମୋର ବି କେତେଟା ଆଜି ଫୋପାଡ଼ି ଦେବ, ସେଇଟା ସେଇଟା ହ୍ୱାଇଟ୍ଟା ଚୋପା ଛାଡ଼ି ଯାଇଛି, ସେଇଟା ସ୍ଲିପ୍ଟା ଯେଉଁଟା ଆମେ ଭବାନୀ ମଲ୍ରୁ ଆଣିଥିଲେ। ହଁ କ'ଣ ସ୍ଲିପର ଭଲ ଅଛି, ମଇଳା ହେଉଛି, ବାହାରୁ ପିନ୍ଧା ହେଇଛି, ବାଥରୁମ୍ରେ ପିନ୍ଧିବୁ, ଭାରି ଅଘନା ଅସନା। ଆଉ ଚେକ୍ କର, ଆଉ ଚେକ୍ କର, ତମେ ଟିକେ ଚେକ୍, ତମ ସେଇଠି ଅଳିଆ ରହିଛି, ଏଠିକି ପହଁରା ଫହରା ବଜେଇଲ ତ? ନା ତୁ ମିଛା କହେ, ଝାଡ଼ୁବାଲା ୟା ଝାଡ଼ୁବାଲା, ଝାଡ଼ୁବାଲା ୟା ଘର ସେ କଚରା ନିକାଲେ, ଝାଡ଼ୁବାଲା ୟା ଘର ସେ କଚରା ନିକାଲେ। କାହାର ଅଳିଆ ଅଛି ଘରେ ଡାକ, ଜଲ୍ଦି ଜଲ୍ଦି ହୁସିଲ୍ ବଜାଉନ, ହେଇ ହୁସିଲ୍ ବଜାଉନ, ହେଇ ହୁସିଲ୍ ବଜାଉନ, ହୁସିଲ୍ ବଜାଅ, ମୁଁ ଦେଖେ କେଉଁ ଚପଲ ଫୋପଡ଼ା ହେବ। ଘର ଚିକଣ ଚାକଣ ହେଇଗଲେ ନା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ଘର ଚିକଣ ଚାକଣ ହେଇଯାଏ। ମେସିନ୍ଟା ସଫା ହେଇଯାଇଛି, ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ମୁଁ ଗ୍ୟାରେଣ୍ଟି କାର୍ଡ଼ କହିବି, ଏତେ ସୁନ୍ଦର ଓଉ କଟା କେଉଁ ଲେଡ଼ି ବି କରିପାରିବେନି, ମାନେ ପୁରୁଖା ପୁରୁଖା ଆଇ ବୁଢ଼ୀ ବି କରିପାରିବେନି। ଦେଖନ୍ତୁ ମୋ ହଜବେଣ୍ଡ କାଟିଛନ୍ତି, ମୋ ପତିଦେବ କାଟିଛନ୍ତି, ଓ କେତେ ସୁନ୍ଦର ଯେ ମୋତେ ଆସେ ନା, ମୁଁ ବହୁତ କଷ୍ଟମର୍ସେ କାଟେ କିନ୍ତୁ ଏହାକୁ ଭଲସେ ଆସେ, ଗୋଟେ ଗୋଟେ କାମ ଆସେ ନା ଆଙ୍କୁ, କିନ୍ତୁ ଗୋଟେ ଗୋଟେ କାମ ଆଙ୍କୁ ବଢ଼ିଆସେ ଆସେ। ମୁଁ ସବୁବେଳେ କହେ ନା ଆଙ୍କୁ ଓଉ କାଟି ଆସେ, ପଣସ କାଟି ଆସେ, ଯେଉଁଟା ମୋତେ ନ ଆସେ ଆଙ୍କୁ ସେଇଟା ଭଲ ଆସେ। ତ ଡାଲମା ଛୁଙ୍କ କରିଦେଲି, କଲରାଟା ଆଉ ଟିକେ ଜରିବ, ଏବେ ଓଉରା ଏଇଟା ହେବ, ଓଉଟା ଆଗ ଟିକେ ଭାଜି ହେଇଯିବ, ଡାଲମା ଆଉ ଟିକେ ଫୁଟୁଛି, ଏଥିରେ ଟିକିଏ ଲଙ୍କା ଗୁଣ୍ଡ ମୁଁ ଦେଉଛି, ଟିକିଏ ରାଗ ଆସିବା ପାଇଁ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଶୁଖୁଆକୁ ଭାଜିଦେବା, ଲୁଣି ଶୁଖୁଆ, ଏଇଟା ଆମ ପାରାଦୀପ ସାଇଡ଼୍ର ମାଆ ପୁରାକୁ, ମୋ ଆଈ ଆଈକି ତ ଆମେ ମାଆ ଡାକୁ, ତ ମାଆକୁ ପୁରା ବାଛି ବୁଛି କାତି ଲାଞ୍ଜ ସବୁ କାଟି ଦେଇଥିଲା, ଖାଲି ଇଏ ଖାଲି ମୋର ଏବେ ଧୋଇଦେଲେ କାତି ଟିକେ ରାନ୍ଧି ରାନ୍ଧିକିରି, ଆଉ ହଳଦୀ ଦେଇକିରି ଭାଜିପାରିବେ, ମୁଁ ହଳଦୀ ଦେଇନି ଏକାଥରେ ଦେବା ଆଉ ମସଲାରେ ଆଉ। ତ ଆଗ ଭାଜି ଦେଉଛି, ଆଉ ଏହି ଶୁଖୁଆରେ ଲୁଣ ଦେବା ବିଲକୁଲ ବି ଦରକାର ନାହିଁ। ତ ଏବେ ଘର ସବୁ ବାସି ଫଟେଇବ, ପଡ଼ିଶା ଘରେ ସବୁ କହିବେ କିଏ ଶୁଖୁଆ ରାନ୍ଧିଲା। ତ ଏବେ ଲାଷ୍ଟରେ ହେଲା ଆମର ଶୁଖୁଆ, ମେଞ୍ଚେ ଇଏ କରିଥିଲି ମୁଁ ଯେମିତି ବଳିରେ ଖାଇବା ଆଉ, ମୁଁ ତ ଅଳ୍ପ ଖାଇବି, ଖାଲି ଟିକେ ଇଚ୍ଛା ହେଉଛି ବୋଲି ମୁଁ ଟିକେ ହାତ ମାରିବି। ବେଶୀ ଖାଇଦେଲି, ଭାଜି ହେଇଗଲେ ଖାଇଦେଇ ମୋତେ କିଛି ବାସ୍ଲ ହେଉନି, ମୋତେ ଭାରି ଦୁଃଖ ଲାଗୁଛି, କିଛି ଗୋଟେ ଏନ୍ଜୟ କରିପାରୁ। ଖାଇଗଲା ଦେଖନ୍ତୁ ଶୁଖୁଆ, ଆସୁ ଆସୁ ଖାଇଗଲା, ମୋ ବାପା ଆଣିଛନ୍ତି, ମୋ ବାପା ଆଣିଛନ୍ତି, ଆଗ ମୁଁ ଖାଇବା କଥା, ଇଏ ଖାଇଗଲା ଆଗ ମୁଁ ଖାଇବା କଥା, କେମିତି ଲାଗିଲା? କ'ଣ ଗୋଟେ ପଖାଳ ପାଗ କରିବୁ ଖାଇବା ଶୁକ୍ରବାର ଦିନ ହେଲା,
ଖାଇଗଲା ଖାଇଗଲା ଇସ୍ ଏଇଠି ଖାଇଦେଉଛି ଆଉ ଆଉ କେତେ କାମ କେଉଁଟା ଭଲ ଲାଗିବ ଏଇଟା ନା ରାଇ ରାଇ ଭଲ ଲାଗିବ ଶୁଖୁଆ ଆଉ ତାର ତ ଯୋଉଠି ପଡ଼ିବ ତା ବାସ୍ନା ଖାଲି ମହକିବ ଆଉ ଫ୍ରେଣ୍ଡସ୍ ମୋତେ ଏବେ ଟିକେ ବାସ୍ନା ହେଲା ଆଉ ଏତେ ଆନନ୍ଦ ଲାଗିଲା ମାନେ ଆଉ କ'ଣ କହିବି ଆହା ମୁଁ କହିଲି ବାସ୍ନା ନେଉଛି ଓହୋ ଲାଳ ଗଡ଼ୁଛି ବାସ୍ନାରୁ ଏଇ ଶୁଖୁଆ ଖାଲି ହିଁ ପଖାଳ ଭାତରେ ଏତେ ସୁନ୍ଦର ଲାଗିବ ଭାତ ଖାଲି ତଡ଼ି ହେଇ ପଳେଇବ ସେମିତି ଲାଲ ଲାଲ କରିକି ଭାଜି ଦେବ ଯେମିତି ଲାଲ ଲାଲ କରି ଭାଜିଛି ସେମିତି ଲାଲ ଲାଲ କରି ଭାଜିଦେବା ତାପରେ ରାଇଟା ଏଇ ଆଇଟମ୍ଟା ବି ବହୁତ ଜଲ୍ଦି ମାନେ 5 ମିନିଟ୍ ହେବ ମସଲାଟା ଖାଲି କଷେଇବେ ଟିକେ ଟମାଟୋ ଦେଇକିରି ତେନ୍ତୁଳି ପାଣି ବି ଦେଇପାରିବେ ଏବେ ମୋତେ ମାନେ ବେଶୀ ହାର୍ଡ଼ ସ୍ମେଲ୍ ଯେଉଁଗୁଡ଼ା ସେଗୁଡ଼ା ଟିକେ ଯାଇ ଲାଷ୍ଟ ଆଡ଼କୁ ମୋତେ ହେଉଛି ନହେଲେ ତ ଇଏ ଶୁଖୁଆ ଜରିରୁ ସିଟା ହଉ ହଉ ମୋତେ ବାସିବା କଥା ଆଉ ଏହାର ଗୋଟେ ହେବ ତରକାରୀ ଯେଉଁଟାକି ମୋ ବୋଉ ହାତର ଆମେ ସବୁ ରାନ୍ଧୁ ବଢ଼ିଆ ଲାଗେ ସେଇଟା କି ବାସ୍ନା ଆମ ପଡ଼ିଶା ଘରମାନଙ୍କର ନିଦ ସବୁ ହଜି ଯାଇଥିବ ତାହା ଘରେ ହେଲା ଶୁଖୁଆ ଲୁଣି ଶୁଖୁଆ ସମସ୍ତେ ୱେଟ୍ କରି ବସିଲେ ବର୍ଷା ଥାଳି ଧରିକି ପଳେଇଲା ଭାତ ବାଢ଼ି ହେବ ମୁଁ ଏଠି ଫଟାଫଟ କରିକି ଦେବି ଏବେ ଗଲା ଶୁଖୁଆ ଆକୁ ଟିକେ ଏପଟ ସେପଟ କରିଦେବା ତାପରେ ଆମେ ଟିକେ ପାଣିଟା ଦେବା ଛିଞ୍ଚିଲା ଭଳିଆ ବେଶୀ ପାଣି ଦେବାନି ମୁଁ ଟିକେ ପାଣି ରଖିଛି ଏଠିକି ଟିକେ ସେଥିରେ ଦେବା ହେ ତମେ କ'ଣ କଲ ଦେଖିବେ ମୁଁ ଏ ପଖାଳଟାକୁ ଭାବିଛି ବର୍ଷା ପାଗ ରଖିଦେବା ଦେଖିବେ ଦେଖିବେ ଏବେ ଗୋଟେ ମଜା ଦେଖିବେ ଏ ପଖାଳ କିଏ ଖାଇବ ହଁ ଦେଖିଲେ ଆଜି କେମିତି ମୁଁ ଖାଇବି ମାନେ ଲଞ୍ଚରେ ପଖାଳ ଖାଇବାକୁ ସେ ଖା ଭଲ ପାଏ କିନ୍ତୁ ଟିକିଏ ପଛେଇଥାନ୍ତା ଆଜି ଯେହେତୁ ବ୍ରେକଫାଷ୍ଟରେ ହେଇନି ଆଉ ଶୁଖୁଆ ମାଡ଼ ହେଇଛି ଏକାଥରେ ରଡ଼ି ଛାଡ଼ୁଛି ମୁଁ ଖାଇବି ଆଉ କାହାକୁ ଦିଆହେବନି ଯଦି ହେଲା ଆଜି ପଖାଳ ମାଡ଼ ସେ କରିବ ମୁଁ ତା ପାଖରେ ଗୁଣ୍ଡାଏ ମାରିଦେବି ପାଖରେ ଖାଲି ଗୁଣ୍ଡାଏ ଖାଇବି ଗୁଣ୍ଡାଏ ଖାଇଲେ କିଛି ହେବନି ଫ୍ରେଣ୍ଡସ୍ ଆପଣମାନେ କହିବେ ଗୁଣ୍ଡାଏ ଖାଇଲେ ତ କିଛି ହେବନି ଆମ ଶୁଖୁଆରେ ହେଇଗଲା ଗୁଣ୍ଡାବା ଧନିଆ ପତ୍ର ଟିକେ ପକାଇଦେବା ଧନିଆ ପତ୍ର ପକାଇକିରି ପକାଇଦେଇ ଖାଇବାକୁ ବସିଲେଣି ଶୁଖୁଆ ବାସ୍ନାରେ ମହକିଲା ମୁଁ ଏକ୍ଜିଟ୍ ଫ୍ୟାନ୍ ଦେଇଦେଇଛି ଘରେ ସେଥିପାଇଁ ଏତେ ବାସ୍ନା ରହୁନି ରେଡ଼ି ଆମ ଶୁଖୁଆ ଦେଶର ତାପରେ ବାହାରେ ବସିବ କିଏ କଲରା ଗୋଳେଇକି ଆଇଲେ ବର୍ଷା ଇଏ କ'ଣ ହେଇଛି କିଲୋ ଚାଟ ସାଙ୍ଗରେ ଖାଉନୁ ଇଏ କ'ଣ କେଉଁ ବିରିୟାନୀ କଲରା ବିରିୟାନୀ ପୁରୀ ତରକାରୀ ମୁଁ ଟିକେ ଖାଇବି ମୁଁ ଜଗିକି ଖାଇବିନି ମୁଁ କ'ଣ ଛୋଟ ପିଲା କ'ଣ ନା ତାକୁ କ'ଣ କଲ କଲରା ବିରିୟାନୀ କି ଫ୍ରେଣ୍ଡସ୍ ଅଧା ଫ୍ୟାମିଲି ମେମ୍ବର୍ସ ଆମର ଉପରେ ବସି ପଡ଼ିଛନ୍ତି ଆମେ ଏଠି ବସି ପଡ଼ିଛୁ ସବୁ ତଳେ ଧରିକିରି ବର୍ଷାର ବଢ଼ିଆ ମେନ୍ ଜିନିଷଟା ବନାଇଲା
ଏର ପଖାଳ ଜମିବ ତାର ଆଜି ଉଡିଲା ସବାଖିଆ ନଉତ ବୋଉକୁ ଆମ ଗାଁରେ କ'ଣ ଦିଅନ୍ତି ଡାଲମା ଭାବରେ ପକା ହେଇଯାଇଛି ଭାଇ ଶୁଖୁଆ କେମିତି ଲାଗୁଛନ୍ତି ହଁ ଭାଇ କାଲି ଟୁଙ୍ଗାରିବ ହଁ ମୁଁ ଆଗ ଖାଇବି ବୋଲି କୁଣ୍ଡାଇ କହିଥିଲି ଏଇଟା ଦାଦା ଜାଣିଛନ୍ତି କୁଣ୍ଡାଇ ଖାଇଲେ କିଛି ନୁହେଁ ନା ଦାଦା ପଖାଳ ସାଙ୍ଗରେ ମା ଲୋ କ'ଣ ଲାଗୁଛି ମା ଲୋ କ'ଣ ଲାଗୁଛି ଲୋ ମା ମାନେ ପୁରା ସ୍ୱାଗ ବର୍ଷା ଦାବିବ ଆଜି ଆଉ ସେ ଜାଣିଛନ୍ତି ଥଣ୍ଡା ହେଲେ ବି ପଖାଳ ଖାଉଛି ତା ଭାଗ୍ୟ ବଢ଼ିଆ ତା ଭାଗ୍ୟ ବଢ଼ିଆ ମୁଁ ବହୁତ ଜଲ୍ଦି ଖାଇ ପଖାଳ ତ ବ୍ୟସ୍ତ କାହିଁ ଦେଖେ ମୋର ଜଣେ ସବସ୍କ୍ରାଇବର କହିଛନ୍ତି ବନିତା କହିଛନ୍ତି ମୋର କାଶ ହେଲା କାଶ ହେଲା କାଶ ହେଲା ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ଖାଇଲି କାଶ ଭଲ ଲାଗିଲା ମୁଁ ସେଇ ଆଜି ଭାବିଛି ମୁଁ ଦହି ଖାଇଦେବି ମୋ କାଶ ଭଲ ହେଇଛି ମୁଁ ସେଇ ଆଜି ସେ ଦହି ଖାଇଦେବି ମୋ କାଶ ଭଲ ହେଇଛି ଭଗ ଜମିଲା ନାରେ ମୋର ସେ ପଖାଳରେ ମନ ମାଲ କ'ଣ ଲାଗୁଛି ଶୁଖୁଆ ଦୁଇ ବର୍ଷ ପରେ ମିଳିଛି ଦାଦା ଫ୍ୟାନ୍ଟା ବନ୍ଦ କରିଦେଲ ନା ସେ ଖଟାବାଲାକୁ ବାହା ହବ ସେ ଖଟାବାଲାକୁ ବାହା ହବ ଶୁଖୁଆ ତାର ଦୋକାନ ଏତେ ତାର ଖଟା ଦୋକାନ ମେନ୍ ଜ୍ୱାଇଁ ହବ ଜାଣିପାରୁନି ନା କଣ ଜ୍ୱାଇଁ ହବ ଜାଣିପାରୁନି ଆହୁରି କହୁନି ଗୋଟେ ଗୋଟେ ୱାର୍ଡ କହିପାରୁନି ହଁ ଯାହାକୁ ବାହାବୁ ଟୋଷ୍ଟ ଟିଟର କ'ଣ ହବ ଦାଦା ବା କହୁଛ ଟୋଷ୍ଟ ଟିଟର କ'ଣ ହବ ହଁ ହଁ ତାର ମାଇଣ୍ଡ କରିବା ହଇ ହଁ ଆଜି ତୋ ବୋଉ ଆଇଛି ତୋ ବାପା ଯେଉଁ ତୋ ବାପା ଆସିଛନ୍ତି ଶୁଖୁଆ ଯାହା ଆଣିକି ଆସିବ ଆମେ ଆଉ ଉଠିପାରିବୁନୁ ଦେଖ ଶୁଖୁଆ ପାଇଁ ଆଜି ଉଠିଗଲେ ଉଠିଗଲେ ଆଜି ଦେଖ ତୋ ବାପା ଆସିଛନ୍ତି ତୋ ବୋଉ ବି ଅଛି ଆମେମାନେ ବି ଅଛୁ ମିଟିଂ ବସା ତୋ ବାହାଘର ପାଇଁ କ'ଣ କହୁଛନ୍ତି ସାଙ୍ଗମାନେ ଆଜି ମିଟିଂ ବସିଲା ଶୁଖୁଆରେ ହିଁ ଖାଇଗଲା ଆଜି ଲୋ ମୁଁ ଖାଇପାରୁନି କୋଉ ଭାତ ଆଜି ଖାଉଛି ଶୁଖୁଆରେ ଟିକେ ଡାଲମା ଫାଲମା ମତେ ଭଲ ଲାଗନ୍ତି କହନ୍ତି ଫ୍ରେଣ୍ଡ ମୁଁ ଡାଲମା ଆଣିନି ମୁଁ ଶୁଖୁଆରେ ହିଁ ଖାଉଛି ମୁଁ ତାକୁ ଖୁଆଉ ନା ନା ଛାଟି କାଟୁଛି ଜଣେ ରାଗିଲାଗି ଆମେ ଓ ଖାଉଛୁ ଓରେ କ'ଣ ଥାଏ କହିଲାଣି ତମକୁ ଏ ପଚାରୁଛି ତମ କାଇଁ ଏମିତି ମିଟିଂ କରୁଛ ମତେ ଭଲ ଲାଗେନା ଓ ମତେ ଆଇରେ କ'ଣ ପଚାରେ ଏଠି ବସିଛୁ ଆଇରେ କ'ଣ ପଚାରେ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଶୁଖିଲା ଭାତ ଆଉ ଶୁଖୁଆ ଖାଇଛି, ମୋତେ ଡାଲମା ଫାଲମା ଡାଲି କିଛି ଭଲ ଲାଗୁନି।